ମାନେ, ମୁଁ ପ୍ରତ୍ୟୁଷା ମହାପାତ୍ର। ଆପଣମାନଙ୍କୁ କହିବା ପାଇଁକି କି ମୁଁ ଆମେମାନେ ପଣା ସଂକ୍ରାନ୍ତି କେମିତି ମନାଉଛୁ, ସେଇଟା ଆମେମାନେ ତୁମକୁ ଦେଖେଇବୁ। ତ ଆପଣମାନେ ଏନ୍ଜୟ କର और ମୁଁ ଷ୍ଟାର୍ଟ କରୁଛି ଭିଡ଼ିଓକୁ। ଇଏ ଦେଖ କି ଏଠି ଭଗବାନର ମନ୍ଦିର ଅଛି। ଆଶୀର୍ବାଦ ନେଲି ମୁଁ ମନ୍ଦିରଠୁ। ଆଉ ଦେଖ କ'ଣ ପଣା ସଂକ୍ରାନ୍ତିରେ କେମିତି ହୁଏ, ପୁରା ସଜାସଜି ହେଇକି। ଆଉ ଦେଖନ୍ତୁ କି କେତେ ଭଲ ଦେଖାଉଛି। ଆଉ ଆମେମାନେ ଆଗକୁ ଦେଖିବା। ଦେଖ, ଇଏ ଆମର ଘରର ମନ୍ଦିର ଅଛି। ମାନେ ତାପରେ, ହଁ, ତ ମୁଁ ତାପରେ ଏଠି ବାହାରିଲି। ଆଉ ଆପଣମାନେ ଦେଖିବେ କି କେମିତି ପୂଜାକୁ ଆକ୍ଚୁଆଲି କରାଯାଏ। ତ ସେଇଟା ଦେଖିଲ କି କ'ଣ କେମିତିଆ ହେଇଛି। ଦେଖ, ଯେମିତି ଏଠି ଏଠି ଭଗବାନଙ୍କୁ ପୂଜା କରାଯାଇଛି। ତ ଏସବୁ ଜିନିଷ ଗୁଡ଼ା, ଏସବୁ ଜିନିଷ ଗୁଡ଼ା ବହୁତ ଭଲ ଲାଗେ ଆମର ଜିନ୍ଦଗିରେ। ଆଉ ଏମିତି ଛୋଟ ମୋଟ ଖୁଚୁର ମୁଚୁର ତ ଚାଲୁ ହିଁ ଥାଏ ମସ୍ତି। ତାପରେ ଦେଖ, ଏଠି ଖାଇବା ବନୁଛି। ଆଉ ଖାଇବା ବହୁତ ଟେଷ୍ଟି ଅଛି, ମୁଁ ଜାଣିଛି ସେ କଥା। ତ କାହିଁକି କାହିଁକି ନା ମୁଁ ମୋର ପିସି ନାନୀଠୁ ଖାଇଛି और ମୋତେ ଜଣା ଅଛି କି ଖାଇବାଟା ଭଲ ବନିଥିବ। ତ अब ଆମେ ଯିବା, କିଚେନ୍ରୁ ବାହାରିବା। ତ ଇଏ ସବୁ ବାସନ ଗୁଡ଼ା ଅଛି। ଆଉ ଅଛନ୍ତି ମୋର କକା। କକା ବସିକି ଦେଖୁଛନ୍ତି କି କ'ଣ, ମାନେ ମ୍ୟାଚ୍ ୱ୍ୟାଚ୍, କ୍ରିକେଟ୍ ୟା କିଛି କିଛି ଦେଖୁଛନ୍ତି। ଆଉ ଏଇଠି ଅଛନ୍ତି ମୋର ବାପା। ବାପା ଏଠି ବସିକି ମୋବାଇଲ୍ ଦେଖୁଛନ୍ତି, ଦୋନୋ ହିଁ ଦେଖୁଛନ୍ତି। ତ ମୁଁ ଭାବୁଛି କି ଦୋନୋ ମୋବାଇଲ୍ ଦେଖୁଛନ୍ତି ତ କାହିଁ ନା ମୁଁ ବସିଯିବି ଜେଜେମାର ରୁମ୍ରେ। ଜେଜେମା ଆରାମସେ ଟିଭି ଦେଖୁଥିଲେ। ଆଉ ତାଙ୍କୁ ଦେଖିବାକୁ ମୁଁ ଏକା ତାଙ୍କ ସହ କଥା ହେଲି। ସେ ଏକଦମ, ମୁଁ ତାଙ୍କର ନମସ୍କାର କଲି, ସବୁ କିଛି କଲି। ତ ମୋତେ ବହୁତ ଭଲ ଲାଗିଲା। ମୁଁ ବହୁତ ପ୍ରଶଂସା, ମାନେ ମୋତେ ଏତେ ଭଲ ଲାଗିଲା କି ତୁମେ କହିପାରିବନି। ଏଠି ଲାଇଟ୍ ଅନ୍ ହେଇଗଲା। ଆଉ ଆପଣମାନେ ଦେଖିବେ କି ମୁଁ ଜେଜେମାକୁ ବୁଝଉଛି କ'ଣ କହୁଛି ନା, ମୁଁ କହୁଥିଲି କି ଜେଜେମା, ତମେ ହିଁ ସର୍ବଶ୍ରେଷ୍ଠ ଅଛି ଘରର, ତମେ ହିଁ ସବୁ କିଛି ଭଲ କର। ତ ମୋତେ ଆଶୀର୍ବାଦ ନେଇକି ଆସିଗଲି ମୁଁ। अब ଅଛି କି ଆମେ ଆସିଲୁ ନିଜର ରୁମ୍ ଗୁଡ଼ାକୁ, ଯୋଉ କି ଯୋଉଟାରେ କି ଇଏ ଦେଖ, ଇଏ ମନିଆ ନାନୀ, ଇଏ ମୋ ମା, ଇଏ ଅଛନ୍ତି ଖୁଡ଼ି और ଇଏ ଅଛନ୍ତି ମୋର ନାନୀ। ସମସ୍ତେ ଏକଦମ ଆମେ ବସିକି ଏମିତି ଖୁଚୁର ମୁଚୁରରେ ଏନ୍ଜୟ କରୁ, ବଟ୍ ବହୁତ ଭଲ ଲାଗେ। ମୁଁ जब ତାଙ୍କ ଘରକୁ ଆସେ, ବହୁତ ଭଲ ଲାଗେ। ଧନ୍ୟବାଦ।